तरबर हो कहीं जाऊ मार टिके ब्रेक नानी देखे ना के ताऊआ गरम रुटी से ताऊआ गरम रुटी से स्टार्ट है ये जी हमारा आज रो चिकन बिरयानी हमर सेफ आज होती मिस्टर दिव्यज्योति उदय सिंह मुख दर्शन टी कर दर्शक मान नमस्कार बर्तमान आम मैरिनेट पे धो दूचे चिकेन धोईदे चिकेन धोलापुर आम से सनफ्लावर कह रिफाइन अएल पकड़े है हलदी लंका गुंड जीरा गुंड धनिया गुंड चिकेन मसला तापर बिरीयन मसला एगुट सब आड करते आड कलापर आम आड कर दही दहीटा कौन करें फ्लेवरटा बहुत बढ़ाए तो आम दहीटा को आड कर तीन पैकेट दही ढाई सर मैं गुलाब जल टे पकड़ गुलाब नहीं इसको ऐसे मु भाविली सानिटाइजर पकेलो चिकेन कारण चिकेन कलर टा ही सेतिकी बढ़िया आसीबो घंटा घंटे लोल टी कर जो आईसटा तो चरणी हमें भल लगे मुझे एका सांगे लुण पकई बर्तमान पुदीना पत्र छिंचन कार्यक्रम पुदीना पत्र पकईदे टमाटो पीस पीस कटा है कि पड़ुची से स्टार्ट न हो कि भी एत सुंदर हेला परे कौन लगे अदर रात कले तो धनिया पत्र मिलना धनिया पत्र मिलना ना तो कम चढ़ किसी असुविधा ना कि धनिया पत्र पुदीना पत्र ही बहुत भल टेस्ट बिरीयी जेहेतु आम रात दसटा पर स्टार्ट गले धनिया पत्र मिलला ना पुदीना पत्र बहुत कष्ट मिलला घरे कषा बिरीयानी नॉर्मल माने 80% कसला पर चाळ पकी किने देखो 10 मिनट जा बसो अच्छा देखन तो ऊपर रोसे चल छि किंतु हेड मिस्त्री हमरो एटी रेस्ट नउ चंदी एक्चुअली रेस्ट नउ दिन कह दे बसि ना फाइनल राउंड हेला पर भी हाटाटा मार देले सल्ला टेस्ट पळे आसी ऑटोमेटिक हेड मिस्त्री कोन काम करे चल चूटा हम गणे आसी पहुंचे चंदी बंटियार समल जे कि सुदूर अनगुळु रासी पहुंचे चंदी चिकन बिरयानी खायगु थम्सअप आणि बर्तमान खाई सारे चिकेन खाइबी कहीं मोर गैस लागू ओहो बहुत देह असुस्थता बर्तमान चिकेन बिरयानी खाईपर मन दुख खाया खाया फूड ब्लॉग चैनल को भलपाइया दिखु सब्सक्राइब कर डिफरेंट टाइप डिशेस फूड्स मेकिंग रोसे स्टार्ट कर सारे अलरेडी तेल गरम बर्तमान कौन पड़ा ये कंचा लंका पड़ा चड़ चड़ साउंड एंड से जो बासना गोटा मसला पड़ दालचीनी गुजराती लवंग जाई
ବର୍ତ୍ତମାନ ଆମ ମନରେ କୁଣିଆ ଆସିକି ପହଞ୍ଚନ୍ତି ଚିକେନ ବିରିୟାନୀ ଖାଇବା ପାଇଁ। ମ୍ୟାରିନେଟ୍ ହେଇକି ଯେଉଁ ଚିକେନ ଆମର ରଖା ହେଇଥିଲା ବର୍ତ୍ତମାନ ପଡ଼ୁଛି। କଷା ଚାଲିଛି, ଆଳୁ ଆଡ଼ କରିବା। ଆଳୁ ଆଡ଼ ହେଇସାରିଲା ଆମର, ତାକୁ ଭଲକି ଟିକେ କଷା ହେବ ବର୍ତ୍ତମାନ। ସମସ୍ତେ ବହୁତ ଟାୟାର୍ଡ ଅଛନ୍ତି, କିନ୍ତୁ ଗୋଟେ ମଜା ଗୋଟେ ଖୁସି ଚାଲିଛି, ଚିକେନ ବିରିୟାନୀ ଚାଲିଛି। ଆଉ ଡିରେକ୍ଟର ବାବୁ ଆମର ବହୁତ ଆଜି ମାନେ ବହୁତ ଟାୟାର୍ଡ ଥିଲେ, କିନ୍ତୁ ସେ ବି ଆଜି ରୋଷେଇ କରୁଛନ୍ତି, ଗୋଟେ ଖୁସିର ମାହୋଲ। ତା'ପରେ ତାକୁ କିଛି ବସେଇ ରଖିବା, ସେମିତି ଚେକ୍ ହେଇଯିବ। ହେଇଗଲା ପରେ ଭାତକୁ ବସେଇବା। ଭାତ ଆମେ ଠିକ 50% ହେଇଥିବା, ସେ ଫାଷ୍ଟ ଟାୟାର୍ଟା କାଢ଼ିକି ଆମେ ଦେଇଦେବୁ। ତା'ପରେ କିଛି ସମୟ ପରେ ଆଉ ଯେଉଁଟା 60% ହେଇଯିବ, ତା'ପରେ ଡାଇରେକ୍ଟ କାଢ଼ିକି ଦେବା। ତା'ପରେ ଭିଙ୍ଗି ଦେବାକୁ ପଡ଼ିବ। ସ୍ପେଶାଲ ବିରିୟାନୀ କରୁଛି, କଷା ବିରିୟାନୀ। କଷା ବିରିୟାନୀ, ହଁ ମେଡ଼ା ନାଁଟା ଶୁଣିଲି। ସେଇଟା ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ଯିବା ଦିବ୍ୟ ପାଖକୁ, ଚିକେନ ରେଡ଼ି ତ ଦିବ୍ୟ? ହଁ, ଚିକେନ ବର୍ତ୍ତମାନ ଏତିକି ହେଇଛି। ବର୍ତ୍ତମାନ ଚିକେନକୁ ପଡ଼ା ହେଇଗଲା। ଚିକେନ ଆମେ ଆମର ନର୍ମାଲ କୁଟି ଆସିଲାଣି। ଆମେ ଏଥିରେ କ'ଣ କଲେ, ଲୁଣ ପକେଇଲେ। ଆଚ୍ଛା, ଲୁଣ କେତେ ପଡ଼ିବ ନା ସେମିତି କିଛି? ଯେତେ ଭାତ ଶୁଖି ଅନୁସାରେ, ପାଣି ଅନୁସାରେ। ବର୍ତ୍ତମାନ ଲୁଣ ପଡ଼ିଯାଇଛି, ଏବେ ତାକୁ ଘୋଡ଼ା ହେବ। ବ୍ରାଉନ ଓନିଅନଟା ବନେଇନି, କଡ଼େଇ ଆସିନି, କିଛି ଆସିନି। କାରଣ କ'ଣ କରିବା, ଭାତ ହେଇସାରିଲା ପରେ, ଭାତ ଛାଡ଼ିଦେଲା ପରେ ଭାତ ପକେଇଦେବା। ପକେଇଦେଲା ପରେ ବ୍ରାଉନ ଓନିଅନଟା ସେଇ ଡିସ୍ରେ ହିଁ ଟିକେ ଏମିତି ତେଢ଼ା କରିକି ତା ଦେହରେ ଛାଣିକି ଠିକ୍ ଅଛି। ବ୍ରାଉନ ଓନିଅନଟା ହିଁ ବିରିୟାନିର ସବୁଠୁ ମେନ୍ ଥିଙ୍ଗସ୍, କାହିଁକିନା ତା'ର ଯେଉଁ ସୁଇଟ୍ ଟେଷ୍ଟଟା ଆସେ, ଟିକେ ଆହୁରି ବହୁତ ଭଲ ଟେଷ୍ଟ। କ'ଣ କହିବେ କୁକୁଡ଼ା ଭାଇ? କିଛି କହିବେ କି? ବର୍ତ୍ତମାନ ସିଏ ମାତ୍ର ଘଣ୍ଟାଏ ଦୁଇ ଘଣ୍ଟା ପାଇଁ ଛାଡ଼ିକି ଆସିଛନ୍ତି ଭାଉଜଙ୍କୁ, ହେଲେ ବି ଭିଡ଼ିଓ କଲେ ସେ ଲାଇନ୍ରେ ସାଙ୍ଗରେ ଅଛନ୍ତି। ହାତରୁ ନେଲ୍ ପଲିସ୍ ଦାଗ ଲିଭିନି, ହେଲେ ମୁଖ କହୁଛି କେତେ ପ୍ରେମ ଭାଉଜଙ୍କ ପ୍ରତି। ସମଝିଲ ସମଝିଲ, ହାଣ୍ଡି ହଟିଲା, ରିଫାଇନ୍ ଅଏଲ୍ ପଡ଼ିଲା ବର୍ତ୍ତମାନ। ଦୁର୍ଗା ଘିଅ, ଦୁର୍ଗା ଘିଅ ବର୍ତ୍ତମାନ ପଡ଼ିଲା। ଗୋଟା ମସଲା ପକେଇବା, ପହିଲା ଗୋଟା ମସଲା ପକେଇ ଦେଇଛେ। ଆଚ୍ଛା, ଓ ମାଇ ଗଡ୍, ହ୍ୱାଟ୍ ଏ ଟେକ୍ନିକ୍! ଏ ଟେକ୍ନିକ୍ଟା ଆପଣ କେଉଁଠି ଶିଖିଥିଲେ ଦିବେ ସାର୍? ଆଚ୍ଛା ଆଚ୍ଛା, ଆଉ ତା ସାଙ୍ଗେ ଯେଉଁ ଆମର ଗୋଟା ମସଲା ପଡ଼ିଛି, ଆଉ ତା ସାଙ୍ଗରେ ଘିଅ ଆଉ ଫ୍ରିଡମ୍ ତେଲ, ଚାଉଳ ସବୁ ବର୍ତ୍ତମାନ ପଡ଼ିଗଲା। କି କରୁଛି ଦେଖାଯାଉଛି, ଘୁମେଇଲା ଭଳିଆ। ଭାତ ରେଡ଼ି ହେଇଗଲା? ଓ ଓ ଓ ଇସ୍କା ଦାନେ ଦାନେ ମେ ହେ କେସର କା ସ୍ୱାଦ। ୱାଓ, ଭାତ ଏବେ ରେଡ଼ି ହେଇଗଲାଣି, ତାକୁ ଏବେ ଗାଳିବା। କାଜୁ ଖିସମିସ ଆଉ ପିଆଜ ଆମର ଏଠି ଛଣା ହେଇସାରିଲାଣି। ଯେଉଁ ରେସିପି ଆପଣ ଯେଉଁ କରୁଛନ୍ତି, କେଉଁଠୁ କେମିତି କ'ଣ ଶିଖିଲେ ସେ ବିଷୟରେ କୁହନ୍ତୁ। କିଛି ଜିନିଷ ଶିଖା ଯାଏନି, ଆଉ ଯଦି ଏମିତି ଇଚ୍ଛା ଥିଲେ ସବୁ ଜିନିଷ କୌଣସି ଲୋକ ଏଡ଼ିଟିଂ କୋର୍ସ ଶିଖିଲୁ, କ୍ୟାମେରା ଧରିବା କୋର୍ସ ଶିଖିଲୁ, ସେଇଟା ନୁହଁ, କିମ୍ବା ସେନ୍ସ ଉପରେ ଡିପେଣ୍ଡ କର। ବହୁତ ହି ବଢ଼ିଆ ଜିନିଷ। ମୁଁ ଚିକେନଟା ଖାଲି ଖାଉଛି, ମୋତେ ଲାଗୁଛି ବିରିୟାନୀ ବି ଆଉଛି ପଛେ ପଛେ ଆଇଲା। କେଉଁ ଯାଏ ପହଞ୍ଚି? ଅଲଗା ପ୍ରକାର ବସିଯାଏ କି? ଆମେ ପ୍ରାୟ ଦେଖିଛେ ମାନେ ବିରିୟାନିରେ ତିନିଟା ଲେୟାର କରିକି ଦିଅନ୍ତି, କିନ୍ତୁ ଏଇଟା ଯେହେତୁ କଷା ବିରିୟାନୀ ତ ସିଙ୍ଗଲ ଲେୟାରରେ ବୋଧେ ହେଉଛି ସେୟା ତ? ନା ନା, ଆଉ କ'ଣ ଲେୟାର ଦେବା।
আচ্ছা ରାଇତା ରେଡ଼ି ଭାଇ ଭାଇ ବହୁ ପରିଶ୍ରମ କରି ରାଇତା ବନେଇଛନ୍ତି କେମିତି ହେଇଛି ୱାଓ ବିରିୟାନୀ ରେଡ଼ି ଦିବ୍ୟର ହାତରୁ ରନ୍ଧା ଆଳୁ ଚିକେନ କଷା ବିରିୟାନୀନାନି ଦେଖ ସେ ନା କେକ୍ ତାୱା ଗରମ ରୁଟି ସେକ୍ ତାୱା ଗରମ ରୁଟି ସେକ୍।